सो हेलो फ्रेंड्स, जय जगन्नाथ। आज मुझे पहुँची जाइए आदिवासी मेला जोड़ा भुवनेश्वर रे हुए। मुबू भी आम सागर हाय कर हाय। तो चलतु जीवा भितर को आउ एक्सप्लोर करवा आदिवासी मेला चलतु। कौन कहल डॉल डॉल से पटे से लास्ट लास्ट हाँ एवटा जो ओहली नाही चल भिड हो गलि रुह चल जाए दीटा शह आन तुलसी गुंड ये ना घी देख ल डालचीनी महू सारी गलानी हो सुन्ना बेड़ा सुन सुन्ना बेड़ा रो कालू
କଣ ତମର ପଜ ବି ହଉନି କିଛି ହଉନି ରଖୁନ ଏଇ ଭିତରେ କଣ ଅଛି ଯିବାନି ସୋ ସାଙ୍ଗମାନେ ଆଜି ସନ୍ଡେ ଆମେ ଆସିଛୁ ପ୍ରବଳ ଭିଡ଼ ବହୁତ ଭିଡ଼ ଆଦିବାସୀ ମେଳାର ଏଣ୍ଡ କେବେ ମୁଁ ଜାଣିନି ଏ ବର୍ଷ କେବେ ମାନେ ସରୁଛି ବୋଧେ କାଲି ସରୁଛି ମାନେ ମନ୍ଡେ କାଲି ସରୁଛି ବୋଧେ ଯେଉଁମାନେ ଆସିନାହାନ୍ତି ତ ପ୍ଲାନିଂ କରିକି ଆପଣ ପଳେଇ ଆସନ୍ତୁ କାଲି ବୁଲିକି ଯିବେ ବହୁତ ସାରା ଜିନିଷ ମିଳୁଛି ହଳଦୀ ଆଉ ଧୂପକାଠି ଆଉ ସୋରିଷ ଜିରା ସବୁ ପ୍ରକାର ଜିନିଷ ମିଳୁଛି ଷ୍ଟ୍ରବେରୀ ମିଳୁଛି ସୁନାବେଡ଼ା ଷ୍ଟ୍ରବେରୀ କମ୍ ରେଟ୍ରେ ବାହାର ପ୍ରାଇସ୍ଠୁ ଯଦି କମ୍ପେୟାର କରିବେ କମ୍ ପ୍ରାଇସ୍ରେ ମିଳୁଛି ଆଉ ଯଦି କିଏ ଆସିପାରିବେନି ତ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ ସୋ ହୋପ୍ ୟୁ ଏନ୍ଜୟ ଦିସ୍ ଭିଡ଼ିଓ ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ ବାଏ ବାଏ